ନମସ୍କାର, ଜୟ ଜଗନ୍ନାଥ। ମୁଁ କୋଚ୍ ପ୍ରଦୀପ କୁମାର। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପଟିଏ ନେଇ ଆସିଛି। ସାମ୍ପ୍ରତିକ ପରିସ୍ଥିତିର ପ୍ରସଙ୍ଗ ଭିତ୍ତିକ ଏକ ଗପ। ଆପଣମାନେ ମନ ଧ୍ୟାନ ଦେଇ ଶୁଣିବେ। ଭଲ ଲାଗିଲେ ନିଜ ଜୀବନର ଦୈନିକ ଚର୍ଚ୍ଚାରେ ତାକୁ ବ୍ୟବହାର କରିବେ। ଷଷ୍ଠାଙ୍କର ସୃଷ୍ଟିର ଏତେ ସୁନ୍ଦର ଜଗତରେ ନିଜକୁ ଏକ ଭଲ ମଣିଷ ରୂପରେ ଗଢ଼ି ତୋଳିବେ। ମୋର ଆଶା ବିଶ୍ୱାସ। ଆରମ୍ଭ କରିବା ଗଳ୍ପ। ଅନେକ ବର୍ଷ ତଳର କଥା। ଜଣେ ବାଳକ ଖୁବ୍ ଚତୁର ଓ ବୁଦ୍ଧିମାନ ଥିଲା। ନୂଆ ନୂଆ ବିଦ୍ୟା ଶିକ୍ଷାରେ ତାର ଖୁବ୍ ଆଗ୍ରହ ଥିଲା। ଫଳରେ ସେ ଯେଉଁଠି ଯାହା ଦେଖୁଥିଲା କି କାହାଠାରୁ କ'ଣ ଶୁଣୁଥିଲା ତାକୁ ତିଆରି କରି ବସୁଥିଲା। ବେଳେବେଳେ ନୂଆ ବହି ପଢ଼ି ବିଭିନ୍ନ ପ୍ରକାର ରଣକୌଶଳ ମଧ୍ୟ ତିଆରି କରୁଥିଲା। ଦିନକର କଥା, ବାଳକଟି ବାଟରେ ଯାଉ ଯାଉ ଜଣେ କାରିଗର ଧନୁତୀର ତିଆରି କରୁଥିବାର ଦେଖିଲା। ପାଖରେ ଘଡ଼ିଏ ଠିଆ ହୋଇ ତାକୁ ଶିଖି ପକାଇଲା। ଏଭଳି ମୂର୍ତ୍ତି ତିଆରି, ନୌକା ଆଦି ତିଆରି, ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ସେ ଶିଖିଗଲା। ଘର ନିର୍ମାଣ ସହିତ ଅନେକ କାର୍ଯ୍ୟ ସେ ଧୁରନ୍ଧର ହୋଇଗଲା। ମାତ୍ର ବିଡ଼ମ୍ବନା ଥିଲା ଏ ଯେ ବାଳକ ବିଭିନ୍ନ ବିଦ୍ୟା ହାସଲ କରିବା ପରେ ଖୁବ୍ ଅହଙ୍କାରୀ ହୋଇଗଲା। ସେ ବିଭିନ୍ନ ପ୍ରକାର କାର୍ଯ୍ୟ ଶିଖି ସାରିଲା ମଧ୍ୟ ନିଜ ଭିତରେ ଏକ ଅହଙ୍କାରର ଉଦ୍ଗୀରଣ ତା ଭିତରେ ସୃଷ୍ଟି ହେଲା। ଏହାଫଳରେ ବାଳକଟି ଯେଉଁମାନଙ୍କ ସଂସ୍ପର୍ଶରେ ଆସିଲା ସେମାନଙ୍କ ଗର୍ବରେ ଛାତି ବାଡ଼ି କହିଲା, ମୋ ଭଳି ଦୁନିଆରେ କେହି ବଡ଼ କାରିଗର ନାହାନ୍ତି। ଯେଉଁମାନେ ଅଛନ୍ତି ସେମାନେ ଗୋଟିଏ କି ଦୁଇଟି ବିଦ୍ୟାରେ ପାରଙ୍ଗମ। ମାତ୍ର ମୋତେ ପ୍ରତ୍ୟେକଟି ବିଦ୍ୟା ଜଣା। ମୁଁ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟକୁ ସିଦ୍ଧହସ୍ତରେ କରିପାରେ। ମଣିଷ ମନର ଅହଙ୍କାର ତାର ପତନ ଘଟାଇଥାଏ। ଫଳରେ ଶିଖିଥିବା ବିଦ୍ୟା ଦିନେ ନା ଦିନେ ତାଠାରୁ ଅପସରିଯାଏ। ପୁନଶ୍ଚ ଅହଙ୍କାର ଅଧିକ ଶିଖିବାର ଆଗ୍ରହକୁ ଚାପି ରଖିଥାଏ। ଯେଉଁମାନେ ଅଛନ୍ତି ସେମାନେ ଗୋଟିଏ କି ଦୁଇଟି ବିଦ୍ୟାରେ ପାରଙ୍ଗମ। ଏହି କଥାଟି ତା ମନରେ ସବୁବେଳେ ଚାଲିଲା। କାରଣ ଜଣେ ଅହଙ୍କାରର ବଶବର୍ତ୍ତୀ ହୋଇଗଲେ ସେ ସମସ୍ତଙ୍କ ଠାରୁ ଅଧିକ ଶିଖିଛି ବୋଲି ଭାବି ଆଉ ଶିଖେ ନାହିଁ। ସଂଯମତ ସେଇ ଅହଙ୍କାରୀ ବାଳକ ପାଖରେ ଦିନେ ଭଗବାନ ବୁଦ୍ଧ ପହଞ୍ଚିଲେ। ମନେ ରଖନ୍ତୁ, ଜଣେ ଭଗବାନ ମାନେ ବୁଦ୍ଧଦେବ ତାଙ୍କ ପାଖରେ ପହଞ୍ଚିଲେ। ବାଳକ ସମ୍ବନ୍ଧରେ ଆଗରୁ ସେ ତଥ୍ୟ ସଂଗ୍ରହ କରିଥାନ୍ତି। ବୁଦ୍ଧଦେବଙ୍କୁ ଦେଖି ବାଳକଟି ପଚାରିଲା, ସେ ପିଲାଟି ପଚାରିଲା, ଆପଣ କିଏ? କ'ଣ ପାଇଁ ଆସିଛନ୍ତି ମୋ ପାଖକୁ? ତହୁଁ ବୁଦ୍ଧଦେବ ଉତ୍ତର ଦେଲେ, ମୁଁ ନିଜ ଶରୀର ଏବଂ ମନ ଉପରେ ନିୟନ୍ତ୍ରଣ ରଖିଥିବା ମଣିଷଟି। ବାଳକଟି କହିଲା, ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ସୁତରାଂ ମୋତେ ଅତି ସରଳ ଭାଷାରେ ବୁଝାଇ ଦିଅନ୍ତୁ। ଭଗବାନ ବୁଦ୍ଧ କହିଲେ, ତୁମେ ତ ଅତି ବିଚକ୍ଷଣ ବୁଦ୍ଧିମାନ ଭଳି ଜଣାପଡ଼ୁଛ। ଏତିକି କଥା ଜାଣିପାରୁନ? ଶୁଣ, ଯିଏ ତାର ଚାଳନା କରି ଜାଣେ ସିଏ କେବଳ ଧନୁ ତୀର ଯୋଖି ତୀର ଚାଳନା କରିପାରିବ, ଅନ୍ୟ କେହି ନୁହେଁ। ଯିଏ ଡଙ୍ଗା ଚଳାଇ ଜାଣେ ସେ କେବଳ ଡଙ୍ଗା ଚଳାଇ ପାରିବ। ମୂର୍ତ୍ତି ଗଢ଼ା କଳା ଶିଖିଥିବା ଲୋକଟି ମୂର୍ତ୍ତି ଗଢ଼ିପାରିବ। ମାତ୍ର ଯିଏ ଗୁଣୀ, ବୁଦ୍ଧିମାନ, ଜ୍ଞାନୀ, ସେ ନିଜକୁ ଶାସନ କରି ସବୁକିଛି କରିପାରିବାର ସମର୍ଥ ହୋଇପାରିବ। ଏହା ଶୁଣି ବାଳକଟି ପ୍ରଶ୍ନ କଲା, କାହାକୁ? ବୁଦ୍ଧଦେବ। ଏହା କିଭଳି ମୋତେ ଟିକେ ବୁଝାଇ ଦିଅନ୍ତୁ। ତଥାଗତ ବାଳକକୁ ବୁଝିବାକୁ ଯାଇ କହିଲେ, ଜ୍ଞାନୀ ଗୁଣୀ ଲୋକଙ୍କୁ କେହି ପ୍ରଶଂସା କଲେ ମଧ୍ୟ ସେଥିରେ ସେ ଉତ୍ଫୁଲ୍ଲିତ କିମ୍ବା ବିଚଳିତ ହୁଏ ନାହିଁ କି ତାର ମନ ଚଞ୍ଚଳ ହୁଏ ନାହିଁ। ସେଇଭଳି ତାଙ୍କର କିଏ ନିନ୍ଦା ରଟନା କଲେ ପ୍ରତିକ୍ରିୟାଶୀଳ ନ ହୋଇ ସେ ଶାନ୍ତ ହୋଇ ରୁହନ୍ତି। ଏହି ଧରଣର ବ୍ୟକ୍ତି ହିଁ ସର୍ବଦା ସୁଖ ଶାନ୍ତି ଲାଭ କରିଥାନ୍ତି ଓ ଜୀବନରେ ଯଶସ୍ୱୀ ହୋଇଥାନ୍ତି। ଏହା ହିଁ ମଣିଷର ସବୁଠାରୁ ବଡ଼ କଳା। ଯିଏ ଜ୍ଞାନୀ, ଯିଏ ଗୁଣୀ, ସିଏ କଳାକୁ ନିଜ ଭିତରେ ଧାରଣ କରି ଏ ସଂସାର ରୂପକ ରଥରେ ସେ ଚାଲନ୍ତି। ଏବେ ବାଳକଟି ଭଗବାନ ବୁଦ୍ଧଙ୍କର କଥାର ଅସଲ ମର୍ମ ବୁଝିପାରିଲେ। ତାହାଙ୍କ ଭିତରେ ଥିବା ଅହଙ୍କାର ଦୂରୀଭୂତ ହୋଇଗଲା। ସେଇ ଦୃଢ଼ ସେ ମନରୁ ଗର୍ଭହଙ୍କାର ତ୍ୟାଗ କରିବା ପାଇଁ ଶପଥ ନେଲେ। କଥାରେ ଅଛି ଆଜ୍ଞା, ଟିକେ ମନ ଦେଇ ଶୁଣିବା। ଚତୁରତା ଓ ସୂକ୍ଷ୍ମ ବୁଦ୍ଧି ବଳେ କରି ହୁଏ ନାନା ବିଦ୍ୟା ଆୟତ।
ଦେଖେ ଶୁଣେ ଅବା ବହି ପାଠ ପଢ଼େ ସ୍ଥିର କରି ଯିଏ ଆପଣା ଚିତ ଏହି ଉପାୟରେ ନାନା ବିଦ୍ୟା ଶିକ୍ଷା କରି ହୁଏ ସହଜରେ ଜାଣିଥା ମାତ୍ର ଏଥିଲାଗି ଗର୍ବ ଆସିଲେ ସବୁ ବିଦ୍ୟା ଲୋଭ ହୋଇ ବ୍ୟଥା। ଆପଣ ମୋ ଗପଟିକୁ ମନ ଦେଇ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏତିକି କହି ରଖିବି, ଯେକୌଣସି ପରିସ୍ଥିତିରେ ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ ବା ରଖିଛନ୍ତି, କିନ୍ତୁ ତାକୁ ନେଇ କେବେ ଗର୍ବ କରନ୍ତୁନି, ଅହଙ୍କାର କରନ୍ତୁନି କି ଦ୍ୱେଷ ଆଣନ୍ତୁନି। ମଣିଷ ଜୀବନରେ କେତେ କେତେ ଦୁର୍ଲଭରେ ମିଳିଛି, ତେଣୁ ସତ୍ ମାର୍ଗରେ ୟାକୁ ବ୍ୟବହାର କରିବା, ସତ୍ କାର୍ଯ୍ୟ କରିବା। ଭଗବାନଙ୍କର ଚରଣ ତଳେ କୋଟି ଶରଣ ନେବା। ଧନ୍ୟବାଦ। ସତେ ବହୁତ ଆନନ୍ଦ। 100 ଗଳ୍ପର ଆଜି ପ୍ରଥମ ଗଳ୍ପ ଆପଣମାନଙ୍କର ସମ୍ମୁଖରେ ସମର୍ପଣ କରୁଛି। ଶୁଣିବେ, ଲାଭ ନେବେ, ଆନନ୍ଦ ନେବେ, ଖୁସିରେ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।